ଆସନ୍ତୁ ଜାଣିବା ଆଜି ଆମେ ଗେଣ୍ଡୁ ଗଛ ଓ ତା'ର ଉପକାର ବିଷୟରେ। ହାତ କଟିଗଲେ ଗେଣ୍ଡୁପତ୍ର ଦଳି ସେ ସ୍ଥାନରେ ବାନ୍ଧିଦେଲେ ଭଲ ହୋଇଯାଏ। କାନ ବିନ୍ଧିଲେ ଗେଣ୍ଡୁପତ୍ର ରସ ସାମାନ୍ୟ ଉଷୁମ କରି କାନରେ ପକାଇଲେ କାନବିନ୍ଧା ଭଲ ହୁଏ। 10 ଗ୍ରାମ ଗେଣ୍ଡୁପତ୍ରକୁ 2 ଚାମଚ ଚାଉଳ ସହିତ ବାଟି ସେଥିରେ 5 ଗ୍ରାମ ମିଶ୍ରି ମିଶାଇ ଛାଣିଦେଲେ ନିୟମିତ ସକାଳେ କିଛି ଦିନ ଖାଇଲେ ମଳଦ୍ୱାର ଖସିବା ଯେଉଁଟାକି ଗୁଦଭ୍ରସ ଭଲ ହୋଇ ମଳଦ୍ୱାର ସ୍ୱସ୍ଥାନକୁ ଚାଲିଯାଏ। ଗେଣ୍ଡୁପତ୍ରର 20-30 ଗ୍ରାମ କ୍ୱାଥ ଦିନକୁ 2 ଥର ସେବନ କଲେ ସେ ବୃକକ ପଥୁରୀ ହେଉ କି ଅନ୍ୟ କୌଣସି ପଥୁରୀ ହେଉ ମିଳାଇ ଯାଇ ପରିସ୍ରା ବାଟେ ବାହାରିଯାଏ। 10 ଗ୍ରାମ ଗେଣ୍ଡୁପତ୍ରକୁ ବାଟି ସେହି ରସରେ ମିଶ୍ରି ପରୀକ୍ଷି ଦେଇ ଦିନକୁ 3 ଥର ସେବନ କଲେ ଅଟକି ଯାଇଥିବା ମୂତ୍ର ବାହାରିଯାଏ। ଗେଣ୍ଡୁପତ୍ର ବାଟି ନାଭି ଚାରିପାଖେ ଲେପ ଦେଲେ ପରିସ୍ରା ନିଶ୍ଚିନ୍ତ ରୂପେ ହୋଇଯାଏ। ଗେଣ୍ଡୁ ଫୁଲ ପାଖୁଡ଼ାକୁ ଗୁଆ ଘିଅରେ ଭାଜି ପ୍ରତି 4 ଘଣ୍ଟାରେ ଦିନକୁ 3 ଥର ସେବନ କଲେ ଅର୍ଶ ରକ୍ତସ୍ରାବ ବନ୍ଦ ହୋଇଥାଏ। କେବଳ ଗେଣ୍ଡୁ ଫୁଲ ରସ ପିଇଲେ ମଧ୍ୟ ଚଳିବ। ଗେଣ୍ଡୁ ପତ୍ର ରସରେ ଭେସଲିନ୍ ମିଶାଇ ହାତ ପାଦ ଫଟା ସ୍ଥାନରେ ଲଗାଇଲେ ଫଟା ପୀଡ଼ା ଦୂର ହେବା ସହିତ ଚର୍ମର ଶୁଷ୍କତା ଦୂର ହୋଇ କୋମଳତା ଆସିଥାଏ।